ହ୍ୟାଲୋ ସାଙ୍ଗମାନେ, ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ବୟ ବ୍ଲଗ୍ ଚ୍ୟାନେଲକୁ। ଆଜି ଆଉ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ପକ୍ଷୀ ବିଷୟରେ ଜାଣିବା, ଯେଉଁ ପକ୍ଷୀ ହୋଇ ମଧ୍ୟ ଆକାଶରେ ଉଡ଼ିପାରେ ନାହିଁ। ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା ଶୁଣିକି? ହଁ, ମୁଁ କହୁଛି ଏମୁ ପକ୍ଷୀ ବିଷୟରେ। ନନ୍ଦନକାନନର ଏହି ଏନକ୍ଲୋଜରରେ ଆପଣ ଏହି ବିଶାଳ ପକ୍ଷୀମାନଙ୍କୁ ଦେଖିପାରିବେ। ଆଜି ପୁରା ଭିଡ଼ିଓରେ ଆମେ ଏଇମାନଙ୍କ ଦୁନିଆ ବିଷୟରେ ଗଭୀର ଭାବରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ବହୁତ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଏମୁ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ପକ୍ଷୀ, ଓଟ ପକ୍ଷୀ ବା ଓଷ୍ଟ୍ରିଚ୍ ପରେ। ଏମାନଙ୍କର ଉଚ୍ଚତା ପ୍ରାୟ 5ରୁ 6 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ବହୁତ ବଡ଼ ପକ୍ଷୀ ନା? ଦେଖନ୍ତୁ, ଏମାନଙ୍କର ଗୋଡ଼ କେତେ ଶକ୍ତିଶାଳୀ। ହଁ, ଦେଖିବାକୁ ବି ମିଳୁଛି ଏ ଭିଡ଼ିଓରେ ଆପଣ ଆମମାନଙ୍କୁ। ଏହି ଗୋଡ଼ ସାହାଯ୍ୟରେ ସେମାନେ ଘଣ୍ଟାକୁ ପ୍ରାୟ 50 କିଲୋମିଟର ବେଗରେ ଦୌଡ଼ି ପାରନ୍ତି। ଏମାନଙ୍କର ଡେଣା ଥାଏ, କିନ୍ତୁ ତାହା ଶରୀରର ତୁଳନାରେ ବହୁତ ଛୋଟ। ଏଇଟା ବି ମଧ୍ୟ ଆମେ ଦେଖିବାକୁ ପାଉଥାଏ ଭିଡ଼ିଓରେ। ୟା ପାଇଁ ଡେଣା ବହୁତ ଛୋଟ ଦେଖାଯାଉଛି ଆମକୁ। ସେଥିପାଇଁ ଏମାନଙ୍କ ଉଡ଼ି ପାରନ୍ତି ନାହିଁ। ଓହୋ, ଏଗୁଡ଼ା ଉଡ଼ି ବି ପାରନ୍ତି ନାହିଁ। ଠିକ୍ ଅଛି। ଏମାନଙ୍କର ପର ବହୁତ ନରମ ଏବଂ ମାଟିଆ ରଙ୍ଗର ହୋଇଥାଏ, ଯାହା ସେମାନଙ୍କ ଶତ୍ରୁଙ୍କ ଠାରୁ ଲୁଚାଇବାରେ ସାହାଯ୍ୟ କରେ। ହଁ, ଏ ତ ମିଶି ଯାଉଛନ୍ତି ବି, ଯେଉଁ ଘାସ ଗୁଡ଼ା ଅଛି ଏଥିରେ ମିଶି ଯାଉଛନ୍ତି। ଏବେ ଆସନ୍ତୁ ଜାଣିବା ଏମାନେ କ'ଣ ଖାଆନ୍ତି। ଠିକ୍ କଥା, ଚାଲନ୍ତୁ ଦେଖିବା। ଏମାନେ ସର୍ବଭକ୍ଷୀ। ଏମାନେ ଘାସ, ଫଳ, ପନିପରିବା ସହିତ ଛୋଟ ଛୋଟ ପୋକ ଜୋକ ମଧ୍ୟ ଖାଆନ୍ତି। ଓହୋ, ନନ୍ଦନକାନନରେ ଏମାନଙ୍କୁ ସ୍ପେଶିଆଲ ଦାନା ଏବଂ ସବୁଜ ପନିପରିବା ଦିଆଯାଏ। ଏମାନଙ୍କ ପାଣିରେ ପହଁରିବାକୁ ମଧ୍ୟ ବହୁତ ଭଲ ପାଆନ୍ତି। ହଁ, ସେଥିପାଇଁ ତାଙ୍କ ସେଠି ଗୋଟେ କୂଅ ଟାଇପ୍ର ହେଇଛି। ଏମାନଙ୍କ ଆଉ ଏକ ବିଶେଷତ୍ୱ ହେଉଛି, ଏମାନେ ବହୁତ ଶାନ୍ତ ସ୍ୱଭାବର, କିନ୍ତୁ ଯଦି ଏମାନଙ୍କୁ କେହି ବିପଦ ପହଞ୍ଚାଏ, ତେବେ ସେମାନେ ନିଜର ଶକ୍ତିଶାଳୀ ଗୋଡ଼ରେ ଲାତ ମାରି ନିଜକୁ ସୁରକ୍ଷା କରନ୍ତି। ଠିକ୍, ଏମାନେ ତ ବହୁତ ଶାନ୍ତ ସ୍ୱଭାବ। ପାଖାପାଖିରେ ଏମିତି ବୁଲୁଛନ୍ତି, କିଛି ବି ହେଉନାହାନ୍ତି। ଆପଣ ଜାଣନ୍ତି କି ଏମୁମାନଙ୍କର ଅଣ୍ଡା ଗାଢ଼ ସବୁଜ, ଓହୋ, ଗ୍ରୀନ୍ ଅଣ୍ଡାଙ୍କର ନା ରଙ୍ଗ ହେଉଥାଏ, ଯାହା ପ୍ରାୟ ଏକ ବଡ଼ ପଥର ଭଳି ଦେଖାଯାଏ। ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏମୁ ମାଇ ପକ୍ଷୀ ଅଣ୍ଡା ଦେଲା ପରେ ଅଣ୍ଡାକୁ ଉଷୁମାଇବା ଏବଂ ଛୁଆକୁ ଯତ୍ନ ନେବା ଦାୟିତ୍ୱ ଅଣ୍ଡିରା ଏମୁର ହୋଇଥାଏ। ଇଏ କେମିତି ପ୍ରକାର ସମ୍ଭବ କଥା? ପ୍ରାୟ 8 ସପ୍ତାହ ପର୍ଯ୍ୟନ୍ତ ଅଣ୍ଡିରା ଏମୁ କିଛି ନ ଖାଇ ନ ପିଇ ଅଣ୍ଡାକୁ ଜଗି ରହିଥାଏ। ସତରେ ଏମିତି ହେଇଥାଏ? ସାଙ୍ଗମାନେ, ଆଜି ଏହି ଏମୁ ସ୍ପେଶିଆଲ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ପ୍ରକୃତିର ଏକ ଅଦ୍ଭୁତ ଜୀବକୁ ପାଖରୁ ଦେଖି ଏକ ଭିନ୍ନ ଅନୁଭୂତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି ସମସ୍ତଙ୍କୁ, ଜୟ ଜଗନ୍ନାଥ।